जय जगन्नाथ। हाय हेलो नमस्कार। मोर सब प्रिय ओडिशार भाई भूनी मानंको सब परिवार सदस्य मानंको मो तरफ अनेक अनेक अभिनंदन शुभेच्छा प्रार्थना करे। सब समय आपण माने केमती भलरे रुहंतु, खुशीरे रुहंतु, सुख शांति समृद्धि सबुबले आपण पाखे थाउ, दुख कष्ट केमती आपण माने सबुबले दूरे थांतु। आज वीडियो करिबा पछर कारण बहुत ही गुरुत्वपूर्ण। मो जीवन केबे भावि नथिले कि एभळी गोटे वीडियो मते केबे करिबा को पड़िबो बोली, किंतु हाँ समय समय कथा मनुष्य जोटा भावि नथाए ताकु सेटाकु बेले बेले करिबा को पड़ी थाए बा बेले बेले जोटा करिबा को से भावि थाए ताकु सेटा केबे करिबा को मौका भी मिली नथाए। एमिती आपण कहि परिबे मु जणे मध्यम वर्गर परिवार जणे पिला जॉइंट फैमिली ओडिया जॉइंट फैमिली कहिले आपण माने समस्त बुझी पारथिबे गोटे परिवार रो महत्व गोटे परिवार रो गुरुत्व आ गोटे जॉइंट फैमिली रो संस्कार अन्यान्य जिनस कोभली भावरे नहेथिबो। कटकर पिला मु कटकरे जन्म जोत पे मु गर्वित आउ ओडिया बोली मु सबुबेले निजकु पृथ्वीर सबुट उपरे बोली भावे कारण मते लागे ओडिया सबुट बढ़िया आम इतिहास आमर जो कथा गुड़ी को आम गर्व गौरव जहाँ सब आज भी आज पर्यंत भी लोकों पाखे पहुंची पारी नाही यदि केबे भी समस्त सामने पहुंचे ताले खाली ओडिशा कौन खाली भारत कौन सारा पृथ्वी मानव सारा पृथ्वी स्वीकार कर कि ओडिशा रो अवदान इतिहास रे इत्ते अधिक आज भली एक सुंदर पृथ्वी गढ़ा पछरे कि आम अणदेखा करवाटा बहुत बड़ पाप। मु सेही ओडिशा माटीर जने संतान जने पिला मु मो पितांकु मो मातांकु मो गुरुजन मानकु भगवान कंठु भी बड़ी की भल पाए सम्मान करे आउ मते लागे कि मु एई मानकु ही देखिछि भगवान को बा आपण जहाकु बोली आमे आमे माने समस्त जहाकु पूजा करू से माने समस्त को मु माने मु कहुनि किने से माने नाहंत किंतु प्रकृत कथा होछु देखिछु आमे हमर पिता माता को बापा बड़ बापा मौसा मौसी अजा आई जेजे बापा जेजेमा दादा खुड़ी बड़ भाई बड़ भौणी भाउज एमाने समस्त पीसी पीसा एमाने समस्त होचने आम पाई जीवंत भगवान आउ मो जीवन रे सबु समय रे मु चेष्टा कर हुए तो मु अनेक समय फेल कर थाई पारे किंतु मु चेष्टा कर समस्त केमती मु सम्मान दे पारे उचित मर्यादा दे पारे आ उचित भल पाइबा समय दे पारे मो कर्तव्य तांकर जने संतान हिसाब रे मु जमिति पूरा करि पारे। मु समानकर हुए तो अनेक स्वप्न को पूरा करिवारे सक्षम हेइ पारिछि किंतु मो जीवन रे सब किछि पाइकि भी झाल रक्त परिश्रम चेष्टा प्रचेष्टा हार अनेक समय रे थकी जाय कि बसिथिबार समय को भी बाद देकि आग को बढ़िकि ए जाय आसी पारिछि किंतु गोटे जिनिस रे मु
ଭୁଲ କରିଦେଲି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏକମାତ୍ର ଜିନିଷ ଆଉ ତାହା ହେଉଛି ମୋ ଜୀବନରେ ନିଜ ଜୀବନସାଥୀ ବାଛିବାରେ କ୍ଷମା କରିବି ମୁଁ କାହାକୁ ନିନ୍ଦା କରିବା ପାଇଁ ଚାହୁଁନି କାହା ବିରୁଦ୍ଧରେ ଭିଡ଼ିଓ କରୁନାହିଁ କି ମୁଁ କେବେ ବି ଚାହିଁବିନି କି କାହାକୁ ବି ଆପଣମାନେ ନିନ୍ଦନ୍ତୁ ମୋର ଏଇ ଭିଡ଼ିଓ ଯୋଗୁଁରୁ ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛି ଦୟାକରି ସେମିତି କେବେ ଭାବିବେ ନାହିଁ ବା ସେମିତି କେବେ କରିବେ ନାହିଁ ମୁଁ ଜଣେ ନାଗରିକ ଦାୟିତ୍ୱବାନ ନାଗରିକ ହିସାବରେ ଭିଡ଼ିଓଟି କରୁଛି ମୁଁ ଭାବୁଛି କରିବାଟା ବହୁତ ଆଗରୁ ଦରକାର ଥିଲା କିନ୍ତୁ ଅନେକ ସମୟରେ ସାହସ ଥିଲେ ବି ପାଉନଥିଲା ବଟ୍ ଏବେ ବାଧ୍ୟ ହେଇକି କରୁଛି କିଛିଟା କାରଣ ଯୋଗୁଁ କାରଣ କଷ୍ଟ ଯେପର୍ଯ୍ୟନ୍ତ ସହି ହୁଏ ନା ସେପର୍ଯ୍ୟନ୍ତ ଠିକ୍ ଅଛି କିନ୍ତୁ ଯେତେବେଳେ କଷ୍ଟ ଅସହନୀୟଠୁ ବି ଆହୁରି ଅଧିକ ବଢ଼ିଯାଏ ତେବେ ଆଉ କିଛି ବଞ୍ଚିନଥାଏ ମଣିଷ ପାଖରେ ମୋ ବାପା ମା ବହୁତ ପରିଶ୍ରମ କରିକି ମୋତେ ବଡ଼ କରିଥିଲେ ବହୁତ କଷ୍ଟ ସେମାନେ ସାମ୍ନା କରିଛନ୍ତି ବହୁତ କଷ୍ଟର ସମ୍ମୁଖୀନ ହୋଇଛନ୍ତି ମୋତେ ମୋ ସାନ ଭାଇକୁ ମଣିଷ କରିବା ପାଇଁ ଆଉ କୌଣସି ଜିନିଷର କେବେ ଯେମିତି ଆମକୁ କଷ୍ଟ ନ ହଉ କାରଣ ମୁଁ ମୋ ଜୀବନରେ ଦେଖିଛି ଘରେ ବି ଘରେ ଆମର ମୋ ମା ମୋ ମାମି ମୋ ମାମି ଡାକେ ମୋ ମାଆକୁ ମୋ ମାମି ଯେତେବେଳେ ପୁରା ଘର ଖୋଜି ଦିଅନ୍ତି ଅନେକ ସମୟରେ ଖୋଜି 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 ମାତ୍ର ଟଙ୍କାଟିଏ ମିଳିଥାଏ ଆଉ ଯେତେବେଳେ ମୋତେ 17 ବର୍ଷ ବୟସରେ 10ମ ଶ୍ରେଣୀ ପାସ୍ କଲା ପରେ ମୋତେ ଡାଇବେଟିସ୍ ହେଲା ପ୍ରତି 4 ଦିନକୁ ଥରେ ମୋତେ 285 ଟଙ୍କା ଦରକାର ପଡ଼ୁଥିଲା ମୋର ଇନ୍ସୁଲିନ୍ ପାଇଁକି 280 ଟଙ୍କା ମୋର ଇନ୍ସୁଲିନ୍ ପାଇଁ ୟୁଜ୍ ଆଣ୍ଡ୍ ଥ୍ରୋ ଇନ୍ସୁଲିନ୍ ଆଉ 5 ଟଙ୍କା ତାର ଛୁଞ୍ଚି ପାଇଁକି ଟଙ୍କାଟେ ଘରେ ମିଳୁନଥିବା ସମୟରେ ମୋତେ ମୋ ବାପା ମା କେବେ ବି ଇନ୍ସୁଲିନ୍ ଗୋଟିଏ ସମୟ ପାଇଁକି ବି ବନ୍ଦ ହେବାକୁ ଦେଇନାହାନ୍ତି କେମିତି ମୋ ବାପା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ତାଙ୍କର ଲୋନ୍ ବିଭିନ୍ନ ଜିନିଷକୁ ସବୁ ଜିନିଷକୁ ସେ ସମ୍ମୁଖୀନ କରିକି ଘରର ଖର୍ଚ୍ଚ ଆମ ପାଠପଢ଼ା ଆଦି ଭାଇଙ୍କର ଘରର ବିଭିନ୍ନ ଜିନିଷର ଯେଉଁ ଆବଶ୍ୟକତା ଥାଏ ତାକୁ ଆଉ ବିଶେଷ କରି ପର୍ବପର୍ବାଣୀରେ କେମିତି ଆମେ ଦି ଭାଇ କେବେ ବି ନିଜକୁ କମ୍ ନ ଭାବୁ ଅନ୍ୟମାନଙ୍କ ଠାରୁ ଧର ଦଶହରା କଥା ଯଦି କହିବି ନା ମୁଁ ସପ୍ତମୀ ଅଷ୍ଟମୀ ନବମୀ ଦଶମୀ 4 ଦିନ ଯଦି ଆପଣ ଗଣିବେ କିନ୍ତୁ ଆମ ବାପା ଆମ ମା ଆମ ପାଇଁକି ଷଷ୍ଠୀଠୁ ଆରମ୍ଭ କରିବେ ଷଷ୍ଠୀ ସପ୍ତମୀ ଅଷ୍ଟମୀ ନବମୀ ଦଶମୀ ଭସାଣୀ 4 ବଦଳରେ 6 ହଳ ନୂଆ ପୋଷାକ ଆମ 2 ଜଣଙ୍କ ପାଇଁ ତିଆରି ହେଉଥିଲା ଆମକୁ କେବେ ଅଭାବ ଅସୁବିଧା କେବେ ନ ଜଣାପଡ଼ୁ ଏଥିପାଇଁ ବହୁତ ପରିଶ୍ରମ କରିଥିଲେ ବାପା କେବେ ଅନ୍ୟାୟ ବାଟରେ ଯାଇକି ନୁହେଁ ବରଂ ନିଜର ଅନେକ କିଛି ତ୍ୟାଗ କରିକି ଆଉ ମୋ ମାମି କାରଣ ତା ବିଷୟରେ କ'ଣ କହିବି ତା ସୁନା ଗହଣା
ବିଚରା ମୋ ହାତରୁ ଅନେକ ଥର ବନ୍ଧା ପକାଇବା ପାଇଁ ପଠେଇଛି। ମୁଁ ଯାଇକି ବନ୍ଧା ପକାଏ, ମତେ ପଠାଏ ମାମି, ଭାରି କଷ୍ଟ ଲାଗେ ମତେ। ମୁଁ ଏବେ ବି କହୁଛି ମତେ କାନ୍ଦ ଲାଗୁଛି, ବନ୍ଧା ପକାଏ ଆଉ ଯେତେବେଳେ ଇଣ୍ଟରେଷ୍ଟ ଦେବାର ସମୟ ଆସେ ନା, ପ୍ରତି ମାସକୁ ଦେବାକୁ ପଡ଼େ କିଛି ଇଣ୍ଟରେଷ୍ଟ, କାରଣ କାହାଠୁ ଧାର ଆଣିବ ଦରକାର ସମୟରେ, ତାକୁ ଶୁଝିବା ବି ଦରକାର। କେତେ ଯେ ବେଳେ ବେଳେ କଷ୍ଟ ହେଇଯାଏ, କଷ୍ଟ ପଡ଼ିଯାଏ ତାକୁ ଶୁଝିବା ପାଇଁ, ଅନେକ ସମୟରେ ମୁଁ ମୋର ମାମିର ସୁନା ମୁକୁଳେଇକି ଆଣିପାରିନଥାଏ। ମୁଁ ମୋ ମାମିକୁ ଦେଖିଛି ମୋ ଘର ପାଖର ଗୋଟିଏ କାନ୍ଥ ଥିବାର ପଡ଼ୋଶୀମାନଙ୍କ ପାଖରେ ମୋ ମାମିର ସୁନା ବନ୍ଧା ପକାଇବାରେ ମୁଁ ଦେଖିଛି, ମୋ ଇନ୍ସୁଲିନ୍ ପାଇଁ। ଆଉ ବେଳେବେଳେ ସୁନା ବିଚରା ଉଠେଇକି ଆଣେ, କିନ୍ତୁ ତାଠୁ ଅନେକ ଅଧିକ ଥର ଉଠେଇ ପାରେ ନାହିଁ। କିନ୍ତୁ ତା ସତ୍ତ୍ୱେ ବି ମୁଁ ମୋ ମାମିକୁ କେବେ ବି ଦେଖିନାହିଁ ମୋ ଜୀବନରେ। ମୋ ବାପାଙ୍କଠୁ ବା କାହାଠୁ ଗୋଟିଏ ପଇସାର ବି କେବେ ଡିମାଣ୍ଡ କରିବାରେ, ଇଏ ହେଉଛନ୍ତି ନାରୀ, ମା ବା ମହିଳା, ଯାହାଙ୍କୁ ସଶକ୍ତ କରିବା ପାଇଁ ଖାଲି ମୁଁ ନୁହେଁ। ମୁଁ ଜାଣିଛି ବର୍ତ୍ତମାନ ଆପଣମାନେ ଯେଉଁମାନେ ବି ମୋତେ ଶୁଣୁଥିବେ ବା ଦେଖୁଥିବେ ଭିଡ଼ିଓ ମାଧ୍ୟମରେ, ଆପଣମାନେ ସମସ୍ତେ ସହମତ ହେବେ କି ଏଭଳି ନାରୀ ବା ଏଭଳି ମହିଳା ତ ନିହାତି ସଶକ୍ତ ହେବା ଦରକାର। ଯଦିଓ ଏମାନେ ନିଜ ସ୍ୱାମୀ ଦ୍ୱାରା ପୀଡ଼ିତା ନୁହନ୍ତି, କିନ୍ତୁ ଏଭଳି ମହିଳା ସଶକ୍ତ ହେବେନି ତ କିଏ ହେବେ, ଯିଏକି ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି ନିଜର ସବୁକିଛିକୁ ତ୍ୟାଗ କରିକି ନିଜ ପରିବାର କଥା ଚିନ୍ତା କରିଛନ୍ତି। ଆଉ ଏଭଳି ପିତା ଯିଏକି ଖରାରେ, ମୋର ମନେ ଅଛି ବାପା 47-48 ଡିଗ୍ରୀ ଟେମ୍ପରେଚରରେ, 48-49 ଯଦି ମୁଁ ଭୁଲ ନ କରୁଥାଏ, ଟୁ ହ୍ୱିଲର ମୋଟରସାଇକେଲରେ ଶହ ଶହ କିଲୋମିଟର ଦୂରକୁ ଯାଆନ୍ତି ନିଜର ଚାକିରି ପାଇଁକି, ନିଜର ଦାୟିତ୍ୱ ପାଇଁକି ପ୍ରତିଦିନ, ଆଉ ଫେରନ୍ତି ରାତିରେ ବି ସେମିତି ଅନେକ ଦୂର ଜାଗାରେ। ବାପାଙ୍କର ପୋଷ୍ଟିଂ ବି ହେଇଛି, ଟ୍ରାନ୍ସଫର ହେଇଛି, ବାପା ସେ ଦାୟିତ୍ୱକୁ ବି ସୁଚାରୁ ରୂପରେ ତୁଳେଇବାକୁ ଚେଷ୍ଟା କରିଛନ୍ତି। ଆଉ ସବୁବେଳେ ବାପା ଆମକୁ ଶିଖେଇଥିଲେ, ମତେ ଆମ ସାନ ବାପା, କି ରାସ୍ତାରେ ଯଦି କେବେ 5 ଟଙ୍କିଆ ନୋଟ୍ଟେ ବି ପଡ଼ିବାକୁ ପଡ଼ିଥିବାର ଦେଖିଲ ନା, ତାକୁ କେବେ ବି ଉଠେଇକି ନିଜ ପକେଟରେ ପୁରେଇକି ଚାଲିଯିବା ପାଇଁ ଚିନ୍ତା କରିବ ନାହିଁ, ବରଂ ଦେଖିବ କି କାହାର କାଳେ ହଜିଯାଇଛି କି କାହାର କାଳେ ପଡ଼ିଯାଇଛି, କି ତାକୁ ଯଦି ଦେଇପାରିଲା ଆଖ ପାଖରେ ନହେଲେ ତାକୁ ହାତ ମାରିବନି, ଛାଡ଼ିଦେଇ ଚାଲିଯିବ, ନହେଲେ ତାକୁ କେଉଁ ଗରିବ ଲୋକକୁ ଦେଇଦେବ ଯଦି ଦେଖିଲ କି ନାହିଁ କି ଆସୁନାହାନ୍ତି ଆଗକୁ ତାକୁ ନେବା ପାଇଁ, ଯିଏ ଅସହାୟ ଥିବ ତାକୁ ଦେଇଦେଇ ଚାଲିଯିବ। ମୋ ବାପାଙ୍କର ମୋ ମାଙ୍କର ଶିକ୍ଷା ଏହା ଥିଲା ଆମ ଦୁଇ ଜଣଙ୍କ ପ୍ରତି। ଆମେ ଦୁଇ ଜଣ ଗୋଟେ ବଡ଼ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ ମଧ୍ୟ, ବିନା କାଗଜପତ୍ରରେ ଲେଖା ହେଇକି, ମାନେ ତ ବାପା ହେଉଛନ୍ତି ସାନ ଭାଇ, ମୋର ଦୁଇ ବଡ଼ ବାପା, ମୋର ଦୁଇ ପିସି, ଆମେ ଗୋଟିଏ ପରିବାର ଆମେ କହିଲେ ଚଳୁ, କେବେ ଭୁଲ ହେବ ନାହିଁ ଯଦି ମୁଁ କହିବି ଆମେ ଗୋଟିଏ ଫ୍ୟାମିଲି ବୋଲି। ଆଉ ବାପା ମାମି ସ୍ପେଶାଲି କ'ଣ ଗୋଟେ କହୁଥିଲି, ଇମ୍ପୋର୍ଟାଣ୍ଟ କଥା ମୁଁ ଭୁଲିଗଲି।
ତାହା ଆଜ୍ଞା କି ହଁ ବାପା ମାମି କେବେ ବି କେବେ ବି ଆମକୁ ଶିଖେଇ ନାହାନ୍ତି ଆମକୁ ଶିଖେଇ ନଥିଲେ କି ସେମାନେ ହିଁ ଆମ ପାଇଁ ସବୁକିଛି ବାପା ବା ଆମ ମାମି ଆମକୁ ସବୁବେଳେ କହିଥିଲେ କି ଆମ ବଡ଼ ବାପା ଆଉ ଆମ ବଡ଼ ମା ତାଙ୍କଠୁ ବି ଆମ ପାଇଁ ବଡ଼ ହେବା ଉଚିତ କାରଣ ବାପା ମାମି ସବୁବେଳେ ନିଜ ବଡ଼ ଭାଇ ନିଜ ବଡ଼ ଭାଉଜଙ୍କୁ ନିଜ ପିତାମାତାଙ୍କ ଭଳିଆ ହିଁ ଭଲ ପାଇଥିଲେ ସମ୍ମାନ କରିଥିଲେ ମୁଁ ସ୍କୁଲରେ ପାଠ ପଢ଼ିଲି ସ୍କୁଲରୁ କଲେଜକୁ ଆସିଲି କଲେଜକୁ ଆସିଲା ପରେ ମାତ୍ର 17 ବର୍ଷ ବୟସରୁ ଇନ୍ସୁଲିନ୍ ନେବା ଯେଉଁଠୁ ଆରମ୍ଭ କଲି ତାପରଠୁ ଭଗବାନଙ୍କର ଇଚ୍ଛା ତାଙ୍କର ଆଶୀର୍ବାଦ ମଡେଲିଂ ଷ୍ଟାର୍ଟ ହେଲା ଓଡ଼ିଆ ଆଲବମ୍ସରେ କାମ କରିବା ଆରମ୍ଭ କଲି ଆଉ ତାପରେ ଏତେ ଭଲ ପାଇବା ଆପଣମାନେ ଦେଲେ ଏତେ ଆଶୀର୍ବାଦ ଆପଣମାନେ ଦେଲେ କି ମୁଁ 2003 ମସିହାରେ ଫିଲ୍ମ ସୁଟିଂ ଆରମ୍ଭ କଲି ଆଉ 2004 ଜାନୁଆରୀ 11ରେ ମୋର ପ୍ରଥମ ଚଳଚ୍ଚିତ୍ର ଆଇ ଲଭ୍ ୟୁ ମୁଭି ରିଲିଜ୍ ହେଲା ବ୍ରଜରାଜ ମୁଭିଜ୍ରେ ବସନ୍ତ ଅଙ୍କଲଙ୍କ ବ୍ୟାନର୍ରେ ଟୁଟୁ ଭାଇଙ୍କ ପ୍ରଯୋଜନାରେ ହର ଅଙ୍କଲଙ୍କର ନିର୍ଦ୍ଦେଶନାରେ ଏବଂ ଏଣ୍ଟାୟାର ଟିମ୍ର ସେଥିରେ ବହୁତ ଅବଦାନ ରହିଛି ମୁଁ ଅନେକ ଜଣଙ୍କର ନାଁ ନେଇପାରୁନାହିଁ ସମ୍ଭବ ନୁହେଁ କିନ୍ତୁ କାହା ବିନା ଏ ଫିଲ୍ମ କେବେ ବି ସମ୍ଭବ ହେଇପାରିନଥାନ୍ତା ଏଭ୍ରି ସିଙ୍ଗଲ ପର୍ସନ୍ ଇନ୍ ଦ ମୁଭି ହ୍ୟାଡ୍ କଣ୍ଟ୍ରିବ୍ୟୁଟେଡ୍ ଅ ଲଟ୍ ତାପରକୁ ମୋତେ ଏଇମାନେ ହିଁ ଆଶୀର୍ବାଦ ଦେଇକି ଏତେ ଆଗକୁ ବଢ଼େଇଲେ କି ଲୋକମାନେ ବା ଆପଣମାନେ ମୋତେ ପ୍ରଚୁର ଭଲ ପାଇବା ଦେଲେ ଆଉ ମୋତେ ଷ୍ଟାର ସୁପରଷ୍ଟାର ମେଗାଷ୍ଟାର ଯାହା ବି କୁହନ୍ତୁ ତାର ମାନ୍ୟତା ଆପଣମାନେ ହିଁ ଦେଲେ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ପାଇଲି ଏସବୁ ଭଲ ପାଇବା ଆଉ ତାପରେ 2008ରେ ମୁଁ ଜଣକୁ ନିଜଠୁ ବି ଅଧିକ ପୃଥିବୀରେ ସମସ୍ତଙ୍କଠୁ ଅଧିକ ଜଣକୁ ଭଲ ପାଇଲି 2008ରେ ଭଲ ପାଇଲା ପରଠୁ ମୁଁ ତାଙ୍କ ବିନା ଆଉ କାହା ବିଷୟରେ କେବେ ଭାବି ନାହିଁ ଚିନ୍ତା କରିନାହିଁ କି କେବେ ସ୍ୱପ୍ନରେ ବି ଭାବିନାହିଁ ବିଶ୍ୱାସ କରିବା ହୁଏତ ଆପଣମାନଙ୍କ ପାଇଁ କଷ୍ଟ ହୋଇଥାଇ ପାରେ କିନ୍ତୁ ଏଇଟା ଏଇଟା ହିଁ ସତ ଏଇଟା କେବେ ଏଇଟା ଅସମ୍ଭବ କି ଜଣେ ପୁରୁଷ ବା ଜଣେ ପୁଅ କେବେ ସତ କହିପାରିବ ନାହିଁ ଏ ଚିନ୍ତାଧାରାଠୁ ଆମେମାନେ ପ୍ଲିଜ୍ ଦୟାକରି ଟିକେ ବାହାରିବା ଉଚିତ କାରଣ ଏଥିପାଇଁ ଖାଲି ମୁଁ ନୁହେଁ ଆଜି ସାରା ମୁଁ ଭିଡ଼ିଓ କରୁଛି କିନ୍ତୁ କୋଟି କୋଟି ପୁଅ ଭୋଗୁଛନ୍ତି ଏଭଳି ଏକ ଛୋଟ ଚିନ୍ତାଧାରା ଯୋଗୁଁ ମୁଁ ତାଙ୍କୁ ସେତିକି ଭଲ ପାଇଲି ସିଏ ବି ମୋତେ ଭଲ ପାଇଲେ ସମସ୍ତଙ୍କୁ ମନେଇଲି ସମସ୍ତଙ୍କୁ ବୁଝେଇଲି କାରଣ ମୁଁ ତାଙ୍କୁ ପ୍ରକୃତରେ ବହୁତ ଭଲ ପାଉଥିଲି ତାପରେ ତାଙ୍କୁ 2008ରୁ ନେଇକି ଭଲ ପାଇଲା ପରେ 2014ରେ ବାହା ହେଲି କିନ୍ତୁ ୟା ପଛରେ ବି ଗୋଟେ ବହୁତ ବଡ଼ ଇତିହାସ ଅଛି ଯେଉଁଟାକି ମୁଁ ଚାହୁଁଛି ଆପଣମାନଙ୍କୁ ମୁଁ କୁହେ ଯଦି ଆପଣମାନେ ମୋତେ ଅନୁମତି ଦିଅନ୍ତି କାରଣ ଯେତେବେଳେ ଭଲ ପାଇବା ଆରମ୍ଭ ହେଲା ଦୁଇ ଜଣଙ୍କ ତରଫରୁ ମୋ ଘରେ ତ କେହି ରାଜି ନଥିଲେ ତାଙ୍କ ଘରେ ବି କେହି ରାଜି ନଥିଲେ ମୁଁ ଜାଣିବାରେ ସେହି ସମୟରେ ଯଦିଓ ପରେ ମୁଁ
ଅନେକ କିଛି ଆଉ ଜାଣିବାକୁ ପାଇଲି। କିନ୍ତୁ ସେହି ସମୟରେ ସେମାନେ ରାଜି ନଥିଲେ ଯାହା ମୁଁ ଜାଣିଥିଲି ବା ଯାହା ମୋତେ ଜଣାଯାଇଥିଲା ବା ମୋତେ ଜଣାଇବାକୁ ଚେଷ୍ଟା କରାଯାଇଥିଲା। ଯଦି ଆପଣମାନେ ଅନୁମତି ଦେବେ ବା ଦିଅନ୍ତି ନିଶ୍ଚିତ ଭାବରେ ଆଗକୁ ମୋର କଥା ଆପଣମାନଙ୍କ ସାମ୍ନାରେ ରଖିବି। ଇଏ କୋର୍ଟ କଚେରୀ ଥାନା ପୋଲିସ ମୋ ଜୀବନରେ ମୁଁ କେବେ ଦେଖିନଥିଲି ଆଜ୍ଞା, କେବେ ଭାବିନଥିଲି କି ମୋତେ ବି ଦୌଡ଼ିବାକୁ ପଡ଼ିବ ଏମିତି, ଆଉ ସିଏ ବି ଜଣକୁ ଭଲ ପାଇକି ଏତେ ମାତ୍ରାରେ। ଭଲ ପାଇକି ତ ମଣିଷ ଖୁସି ରୁହେ ନା, ଭଲ ପାଇକି ମଣିଷ ଥାନା ଦୌଡ଼ିବ, ଭଲ ପାଇକି ମଣିଷ କୋର୍ଟ ଦୌଡ଼ିବ, ଏଟା କୋଉଠି ଲେଖା ହେଇଛି? ଜଣେ କ'ଣ କେବଳ ମହିଳା ବୋଲି ଯାହା କହିବେ ବା ଯାହା ନ କହିବେ, ଯାହା ଗଣମାଧ୍ୟମ ଦେଖେଇବ, ଗଣମାଧ୍ୟମ ମୋର ମାନ୍ୟବର ଗଣମାଧ୍ୟମ ଯାହା ଦେଖେଇବେ ସେଇଟା ହିଁ ସତ। ପ୍ରକୃତରେ ଯାହାଟା ମୁଁ ମୋ ପରିବାର ମୋର ଶୁଭଚିନ୍ତକ ମୋର ପ୍ରଶଂସକ ବା ମୋର ସମର୍ଥକ ସେମାନେ ଯାହାଟା ସତ ଜାଣିଛନ୍ତି ବା ଯାହା ଭୋଗିଛନ୍ତି ବା ଯାହା ମୁଁ ସମସ୍ତଙ୍କୁ ବାତେଇ ଦିଅନ୍ତୁ, ଯାହା ମୁଁ ଏକା ମୁଁ କେବଳ ମୁଁ ଯାହା ଗତ 14 ବର୍ଷ ହେବ ଯାହା ଭୋଗୁଛି, ଗଣମାଧ୍ୟମ ତାର କେବେ କ'ଣ କହିବି ଇମାଜିନେସନ ବି କରିପାରିବ ନାହିଁ। ଆଉ ଯୋଉ ଭାଇମାନେ ଗଣମାଧ୍ୟମରେ କାମ କରୁଛନ୍ତି, ଯୋଉ ଭଉଣୀମାନେ କାମ କରୁଛନ୍ତି, ସମସ୍ତଙ୍କୁ କେବେ ହେଲେ କହିବି ନାହିଁ, କାରଣ ତାଙ୍କ ଭିତରୁ ଅନେକ ଜଣ ହେଉଛନ୍ତି ପ୍ରକୃତରେ ମଣିଷ ଯିଏ ଜାଣୁଛନ୍ତି ବୁଝୁଛନ୍ତି କି ସତ୍ୟ ଘଟଣା ହେଉଛି ଏଇୟା, ମିଛ ହେଉଛି ଏଇୟା, କିନ୍ତୁ ତା ସତ୍ୟ ବି କିଛି କରିପାରୁନାହାନ୍ତି, କାରଣ ସେମାନେ ବିଚାରା କ'ଣ କରିବେ? ଯଦି ଗୋଟେ ବଡ଼ ପାୱାର ବଡ଼ ଷ୍ଟ୍ରେଙ୍ଗଥ ବା ହ୍ୱାଟ୍ ଏଭର ନିଷ୍ପତ୍ତି ନେଇସାରିଛି ଜଣକୁ ବଦନାମ କରିବା ପାଇଁ, ଜଣକୁ ତଳିତଳାନ୍ତ କରିବା ପାଇଁ, ସେଥିରେ ସେମାନେ ବା କ'ଣ କରିପାରିବେ? ତାଙ୍କ ହାତରେ କ'ଣ ଅଛି ବିଚାରା? ବହୁତ କଷ୍ଟରେ ସେମାନେ ନ୍ୟୁଜ୍ କଭର କରୁଛନ୍ତି ଅନେକ ସମୟରେ ମୁଁ ଜାଣିଛି, କିନ୍ତୁ ଯେଉଁମାନେ ଯେଉଁ ଗଣମାଧ୍ୟମର ଭାଇ ଭଉଣୀମାନେ ମଜା ନେଉଛନ୍ତି ନା, ଅଯଥାରେ ବା ମିଥ୍ୟାରେ ଜଣକୁ ଏତେ କଷ୍ଟ ଦେବା ପାଇଁ ବା ଜଣକ ସହିତ ଜଡ଼ିତ ତା ପରିବାର ଆଉ ଶହ ଶହ ଲୋକମାନଙ୍କୁ କଷ୍ଟ ଦେବା ପାଇଁ ମୁଁ କେବେ ଶତ୍ରୁର ବି ଖରାପ ମନାସେ ନାହିଁ, କିନ୍ତୁ କହିବାକୁ ଇଚ୍ଛା ହେଉଛି ଭଗବାନ କରନ୍ତୁ ସେମାନେ ବି ଏଭଳି ନା ନା ୟାଠୁ ବି ଭୟଙ୍କର, ୟାଠୁ ବି ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହୁଅନ୍ତୁ ବା ସେମାନଙ୍କର ଅତି ଅତି ପ୍ରିୟଜନ ଏଭଳି ପରିସ୍ଥିତିର ସମ୍ମୁଖୀନ ହୁଅନ୍ତୁ, କାରଣ ତେବେ ହିଁ ସେମାନେ ବୁଝିପାରିବେ କି ସେମାନେ କ'ଣ କଷ୍ଟ ବା କ'ଣ ଦୁଃଖ ଦେଉଛନ୍ତି ଯିଏ ଜଣେ ନିର୍ଦ୍ଦୋଷ ବା କୋର୍ଟ ଜଜମେଣ୍ଟ ଆସିଲା ପରେ କହିବେ ମ୍ୟାଟର ଇଜ୍ ସବ୍ଜୁଡିସ୍, ବଟ୍ ସେମାନେ ଜଜମେଣ୍ଟ
ଆଗରୁ ହିଁ ଦେଇ ଦେଉଛନ୍ତି, ଶୁଣେଇ ଦେଉଛନ୍ତି। ଭଗବାନ ଅଛନ୍ତି, ଆପଣମାନେ ଅନୁମତି ଦେଲେ ମୁଁ ୟା ପର ଭିଡ଼ିଓ ବି ନିଶ୍ଚୟ କରିବି। ଆଉ ବିନା ଆପଣମାନଙ୍କ ଅନୁମତିରେ ମୁଁ କୌଣସି ସତ କଥା କହିବି ନାହିଁ। ଆପଣମାନେ ଅନୁମତି ଦେଉଥିବେ ଯଦି ତାହେଲେ ହିଁ ମୁଁ ସତ କଥା ଆପଣମାନଙ୍କ ସାମ୍ନାରେ ରଖି ଚାଲିଥିବି, କାରଣ ମୁଁ ଜାଣିସାରିଲିଣି ନ୍ୟାୟର ଅପେକ୍ଷା କରିବାଠୁ ଭଲ ମୃତ୍ୟୁକୁ ଆପଣେଇ ନେବା। ଯଦିଓ ମୁଁ ସେମିତି ଭୁଲ କରିବି ନାହିଁ, କାରଣ ମୁଁ ମୋ ପିତାମାତାଙ୍କୁ, ମୋ ପରିବାରକୁ ବହୁତ ଭଲ ପାଏ, ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ, ମୁଁ ଆପଣମାନଙ୍କ ପାଇଁ, ମୋ ପରିବାର ପାଇଁ ମୁଁ ବଞ୍ଚିବି। ଏଡ଼ ବଡ଼ ଭୁଲ ପଦକ୍ଷେପ ମୁଁ କେବେ ନେବି ନାହିଁ, ଯଦିଓ ଗୋଟେ ସମୟରେ ମୋ ଜୀବନ ନେବାକୁ ଚାହିଁଥିଲି କେବଳ ଏଇଥିପାଇଁ, କିନ୍ତୁ ସେ ନେବିନି। ମୁଁ ଜାଣିଗଲିଣି କି ମୁଁ ସିନା ଏଇ ଜନ୍ମରୁ ମୁକ୍ତ ହୋଇଯିବି, କିନ୍ତୁ ମୋ ଭଳି ଅନେକ ଲକ୍ଷ ଲକ୍ଷ କୋଟି କୋଟି ଲୋକ କଷ୍ଟ ପାଉଛନ୍ତି। କ'ଣ ମୋର କିଛି କର୍ତ୍ତବ୍ୟ ନାହିଁ ସେମାନଙ୍କ ପାଇଁ? ସେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଯିଏ ବି ନ୍ୟାୟରେ ଅଛନ୍ତି ଆଉ ନ୍ୟାୟରେ ଥାଇକି ବି ଅନ୍ୟାୟର ଦଣ୍ଡ ଭୋଗୁଛନ୍ତି, ମୁଁ ଅନୁଭବ ମହାନ୍ତି ସେମାନଙ୍କ ପାଇଁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଛିଡ଼ା ହେବି। ଆଇ କମିଟ୍। ମତେ ପଲିଟିକାଲ ପୋଜିସନ ଏ ଭିଡ଼ିଓ ଆଉଟ୍ ହେଲା ପରେ ମିଳିବ ନ ମିଳିବ ମୁଁ ଜାଣିନାହିଁ। ମୁଁ ଜାଣିନି ମତେ ପଲିଟିକାଲି ରିଫ୍ୟୁଜ୍ ବା ରିଜେକ୍ଟ କରିଦିଆଯିବ ବା ଆକ୍ସେପ୍ଟ କରାଯିବ, ଆଇ ଡୋଣ୍ଟ ନୋ। ବଟ୍ ଯାହା ବି ନା କରାଯାଉ ନା କାହିଁକି, ଆଇ ୱିଲ୍ ଆକ୍ସେପ୍ଟ ବିକଜ୍ ଆଇ ହାଭ୍ ଡିସାଇଡେଡ୍ ଟୁ ଫାଇଟ୍। ଆଇ ହାଭ୍ ଡିସାଇଡେଡ୍ ଟୁ ଫାଇଟ୍ ଫର୍ ଜଷ୍ଟିସ୍ ଆଣ୍ଡ୍ ଆଇ ହାଭ୍ ପ୍ରମିସ୍ଡ ମାଇସେଲ୍ଫ ନିଜେ ତ ନ୍ୟାୟ ପାଇବି ଲଢ଼ିବି, ତା ସହିତ କିନ୍ତୁ ମୁଁ ସମସ୍ତଙ୍କ ପାଇଁ ଲଢ଼ିବି। ଯୋଉମାନେ ଯୋଉ ଭାଇମାନେ ଯୋଉ ଭଉଣୀମାନେ ମୋର ଯୋଉ ଭାଇମାନେ ମୋର ଯୋଉ ଭଉଣୀମାନେ ଅନ୍ୟାୟର ସମ୍ମୁଖୀନ ହେଉଛନ୍ତି, ମୁଁ ସେମାନଙ୍କ ପାଇଁ ଲଢ଼ିବି, ଅଲବତ୍ ଲଢ଼ିବି। ବାକି ମହାପ୍ରଭୁଙ୍କ ହାତରେ, ଆପଣମାନଙ୍କ ହାତରେ ବିଚାର ଆପଣମାନେ କରିବେ। ବିନା କୌଣସି ସ୍କ୍ରିପ୍ଟରେ ମୁଁ ଆଜି ଏ ଭିଡ଼ିଓ କରିଛି, ଆଣ୍ଡ କେବେ ବି ମୁଁ ବୋଧେ କୌଣସି ସ୍କ୍ରିପ୍ଟ ନେଇକି ଭିଡ଼ିଓ କରେ ନାହିଁ ଏଭଳି। ବଟ୍ ଆପଣମାନଙ୍କୁ ଜଣେଇବାଟା ମୁଁ ଜରୁରୀ ଭାବିଲି ବୋଲି କହିଲି। ସତ୍ୟର ଜୟ ହେଉ, ଧର୍ମର ଜୟ ହେଉ, ଯଦି ମୁଁ ପାପ କରିଥାଏ, ଯଦି ମୁଁ ଭୁଲ କରିଥାଏ, ଯଦି ମୁଁ ଆପଣମାନଙ୍କୁ ଧୋକା ଦେଉଥାଏ ବା ମିଛ କହୁଥାଏ, ନିଶ୍ଚିତ ଭାବରେ ମୋତେ ଦଣ୍ଡ ମିଳିବା ଉଚିତ। କିନ୍ତୁ ଯଦି ମୁଁ ସତ୍ୟରେ ଅଛି, ଯଦି ମୁଁ ନ୍ୟାୟରେ ଅଛି, ନ୍ୟାୟ ପଥରେ ଅଛି ଆଉ ଭୁଲ କରିନାହିଁ, ମୋତେ ନ୍ୟାୟ ମିଳୁ, ମୋତେ ନ୍ୟାୟ ମିଳୁ।
ଅପେକ୍ଷା କରିବି ଆପଣମାନଙ୍କର ଓପିନିଅନ୍, ଆପଣମାନଙ୍କର ସଜେସନ୍ସ, ଆପଣମାନଙ୍କର ଭ୍ୟୁଜ୍ ଆଉ ଆପଣମାନଙ୍କର ଆଡ଼ଭାଇସେସ୍ ପାଇଁ। ରହିଲି ଆଜ୍ଞା, ଲଭ୍ ୟୁ, ଆଇ ଲଭ୍ ୟୁ। ମୋ ପ୍ରଥମ ଚଳଚ୍ଚିତ୍ରର ନାଁ, ଯେଉଁଟାକି ମୁଁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ କହିବି, ଆଇ ଲଭ୍ ୟୁ। ଆଣ୍ଡ ଭିଡ଼ିଓ ଶେଷ କରିବା ପୂର୍ବରୁ ଗୋଟିଏ ପଦ, ଦୟାକରିକି ଯଦି ପାରୁଛନ୍ତି ବିଶ୍ୱାସ ରଖିବେ ମୋ ଉପରେ। ମୁଁ କେବେ ସେମିତି କିଛି କରିନାହିଁ, କରିବି ନାହିଁ, କେବେ ବି କରିବି ନାହିଁ ଯାହା ଆପଣମାନଙ୍କୁ କଷ୍ଟ ଦେଇପାରେ। ମୋ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ମୁଁ ଆପଣମାନଙ୍କର ସେହି ଅନୁଭବ ଯାହାକୁ ଆପଣମାନେ ଏତେ ଭଲ ପାଇବା ଦେଇକି, ଏତେ ଆଶୀର୍ବାଦ ଦେଇକି ଏଯାଏ ଆଣିଲେ, ମୁଁ କେବେ କଷ୍ଟ ଦେଇପାରିବିନି ଆପଣମାନଙ୍କୁ, କେବେ ଧୋକା ଦେଇପାରିବିନି ଆପଣମାନଙ୍କୁ। ଆଜି ଆପଣମାନଙ୍କର ଆଶୀର୍ବାଦ ଲୋଡ଼ୁଛି, ଆଜି ଆପଣମାନଙ୍କର ସାହାଯ୍ୟ ଲୋଡ଼ୁଛି। ମୁଁ ମୋ ପରିବାର ବହୁତ କଷ୍ଟରେ ଅଛି। ଯଦି ପାରୁଛନ୍ତି ଦୟାକରିକି ଟିକେ ମୌକା ଦିଅନ୍ତୁ ମୋ କଥା ଶୁଣିବା ପାଇଁ। ମୁଁ ମିଛ କହୁନାହିଁ। ଯଦି ସବୁ ଶୁଣିଲା ପରେ ଆପଣମାନଙ୍କୁ ବି ଲାଗେ କି ନାହିଁ ମୁଁ ଭୁଲ କହୁଛି, ମିଛ କହୁଛି, ଯାହା ଦଣ୍ଡ ଦେବେ ମୁଁ ସ୍ୱୀକାର କରିବି। ବସ୍, ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ବନ୍ଧୁ ଉତ୍କଳ ଜନନୀ, ଆଇ ଲଭ୍ ୟୁ, ଆଇ ଲଭ୍ ୟୁ।